ଏଠି ଝରଣା କୁହନ୍ତୁ ସେ ରହିଗଲା ନା ଟିକେ ଏଇ ଟିକେ ଭଲ ରୋଡ଼ ପଡ଼ିଲା କ'ଣ ଏତେ ବାଟ ପରେ ଆଉ ଏଇଟା ପାଖ ହେଲାଣି ହେଲେ ପକେଇ ଦେଇଛନ୍ତି କି ଆଉଥରେ ପୁଣି ସେଇ କଞ୍ଚା ରାସ୍ତା ପଳେଇ ଆସିଲା ଏଇଟେ ଫଟୋ ଉଠେଇବା ସେ ଜାଗା ର ଟିକେ ଆଜ୍ଞା ଆସନ୍ତୁ କି ନଡ଼ିଆ ନା ଏଇଟା ନାଇଁ ଯେ ଫଟୋ ଉଠିବାକୁ ଟିକେ ରହିଗଲି ଆଉ ପୁତୁଡ଼ି ଗା ଏଇଠି ଗୋଟେ ହଁ ଟିକେ ଓହ୍ଲି ପଡ଼ ଟିକେ ଫ୍ରେଶ୍ ହୁଅ ଯୋଉ ରାସ୍ତା ଚଢ଼ିକି ଆସିଲ କେମିତି ହେଲା ଆମେ ଆସିକି ପହଞ୍ଚିଗଲୁ ପୁତୁଡ଼ି ଜଳପ୍ରପାତ ବର୍ତ୍ତମାନ ପୁତୁଡ଼ି ଜଳପ୍ରପାତର ଗେଟ୍ ଭିତରେ ପାର ହେଲା Wow. Hey, गाधे हो नहीं नहीं से गाधे हो बने ये तळे गाधे परिबे के तमे एडा कोती भयंकर पानी आउछ विष भयंकर ना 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 हाँ मन ना गाधे कहूल रे राम तेरी गंगा मेली बढ़िया लगे बढ़िया अच्छी हाँ ना से पायालु जे भसई धरी पड़ भसई धरी पड़ हाथला काटी मैंने ये जो पत्थर अच्छी ये पत्थर कटिया बहुत कष्ट कि देखा से शोटा आडू प्रबल अच्छी फोटो
ଆଜ୍ଞା ଆପଣ ବୁଲିବାକୁ ବୋଧେ ଆସିଛନ୍ତି ହଁ ଆଉ କେମିତି ଲାଗିଲା? ହଁ ଶୀତ ଦିନେ ଫୁଲବାଣୀର ପରିବେଶଟା ଭଲ ଲାଗୁଛି। ପୁତୁଡ଼ି ଏଇଟା ପୁତୁଡ଼ି କେମିତି ଫୁଲବାଣୀର ପୁତୁଡ଼ିଟା କେମିତି ଲାଗିଲା? ଦେଖୁଛୁ ତ ଭଲ ଅଛି। ଆଉ ପୁତୁଡ଼ି ଗଲେ ଜଣାପଡ଼ିଥିଲା। ଆଉ ଉନ୍ନତିର କେମିତି କ'ଣ? ହଁ 10 ବର୍ଷ ତଳେ ମୁଁ ଆସିଥିଲି ତାଠୁ ଟିକେ ଉନ୍ନତି ଅଛି। 10 ବର୍ଷ ତଳୁ ଉନ୍ନତି ଅଛି ନାଇଁ? ସେତେବେଳୁ ରାସ୍ତା ନଥିଲା। ଆଉ ରାସ୍ତା କେମିତି ଅଛି ଏଠି? ତା କଥା କହୁନି ଭାଇ। ଭୟ ଲାଗିଲା? ଜମକୁ ଭେଟିଲା ଭଳିଆ ଲାଗିଲା? ପୁତୁଡ଼ି ଟୁର୍ ସମାପ୍ତ। ସେଟା କୁଆଡ଼େ ଆଗକୁ ଏ ଆଗକୁ ଆଗା ଅଛି। ଇଆଡ଼େ ହେଇଛ ଆଉ